ଯାଜପୁର ଜିଲ୍ଲା କୁରି ବ୍ଲକ ପଥରପଦା ପଞ୍ଚାୟତର ପଥରପଦା ଗ୍ରାମର ସୁରେନ୍ଦ୍ର ପୃଷ୍ଟିଙ୍କ ଏକମାତ୍ର ପୁଅ ରାଜୀବ, ଯିଏକି ଦିନେ ଘରର ରୋଜଗାରର ଏକମାତ୍ର ମାଧ୍ୟମ ଥିଲେ, ବର୍ତ୍ତମାନ ଦୁଇଟିଯାକ କିଡ଼ନୀ ଅଚଳ ହୋଇଯିବା ଯୋଗୁଁ ସେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ବାହାଘର ବ୍ରତ ଘରରେ ଭିଡ଼ିଓ ସୁଟିଂ କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦେହ ଖରାପ ହେବାରୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଡାକ୍ତରଖାନାରେ ଦେଖାଇବା ପରେ ଡାକ୍ତର ଦୁଇଟିଯାକ କିଡ଼ନୀ ଅପରେସନ୍ କରି ବାହାର କରିବା ଲାଗି ପରାମର୍ଶ ଦେବା ସହିତ ଏଥିଲାଗି 18-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ ସମ୍ଭବ ନୁହେଁ। ତେବେ ତାଙ୍କର ଚିକିତ୍ସା ପାଇଁ ସରକାରଙ୍କ ଆକୁଳ ନିବେଦନ କରିଛନ୍ତି ରାଜୀବଙ୍କ ପରିବାର। ବିନ୍ଧିଲା, ଅତିରିକ୍ତ ବାନ୍ତି ହେଲା, ଖାଦ୍ୟ ଗଲାନି, ସେଥିଲାଗି ଯାଇଥିଲୁ ଡାକ୍ତରଙ୍କ କତିକି ଟେଷ୍ଟ ପାଇଁ। ଟେଷ୍ଟ କରିସାରିଲା ପରେ ଅଚାନକ ସେ ଜଣା ପଡ଼ିଲା କି କିଡ଼ନୀ ଦୁଇଟା ଫେଲୋର ହେଇଗଲାଣି। ସେଠୁ ପୁଣି ବାହାରିକି ପଳାଇଗଲୁ ଏମ୍ସକୁ, ସେଠୁ ଭଲ ଲାଗିଲାନି, ରିପୋର୍ଟ ହେଲେ ଏମ୍ସକୁ ପଳାଇଗଲୁ। ଏମ୍ସ ରିପୋର୍ଟ ବାହାରିଲା ପରେ ସେଠି ଡକ୍ଟର କନଫର୍ମ କରିଦେଲେ କି ଆପଣଙ୍କର କିଡ଼ନୀ ଦୁଇଟାଙ୍କ ଫେଲ ହେଇଛି, ବର୍ତ୍ତମାନ କିଛି ନାହିଁ ପାଖରେ। ସମସ୍ତଙ୍କୁ ଅନୁରୋଧ କରୁଛି କିଛି ସହୁଦ ବ୍ୟକ୍ତି କିଛି ସାହାଯ୍ୟ କରିବେ, ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ଯଦି ସଂସାର ପୁଣି ହସି ଉଠିବ। ପୁଅ ଛୋଟ ଷ୍ଟୁଡ଼ିଓ କରିକି ଚଳୁଥିଲେ, ମଥା ବିନ୍ଧା ଆଉ ବ୍ଲଡ଼ ପ୍ରେସର ସକାଶେ ଔଷଧ ଖାଉଥିଲେ। ହଠାତ୍ କି ଆମେ ଡାକ୍ତରଙ୍କ କତିରେ ନେଇକି ବ୍ଲଡ଼ ପରୀକ୍ଷା କରିବାରୁ ତାଙ୍କର କିଡ଼ନୀ ରୋଗ ସମସ୍ୟା ଦେଖାଦେଲା। ଆମେ ସେଠୁ କଟକକୁ ନେଇଗଲୁ, ସେଠାରେ ତାଙ୍କ କିଡ଼ନୀ 90% ନଷ୍ଟ ହୋଇଛି ବୋଲି ସେମାନେ ଆମକୁ କହିଲେ, ଆଉ ବର୍ତ୍ତମାନ ଯାହା ପଇସା ପତ୍ର ଥିଲା ଆମେ ତାକୁ ଖର୍ଚ୍ଚ କରିସାରିଛୁ। ପୁଅ ଆମର ଆଉ ଅଲଗା କିଛି ରୋଜଗାର ନାହିଁ, କେବଳ ପୁଅର ରୋଜଗାର ଉପରେ ଆମେ ଚଳୁଛୁ। ତେଣୁ ପୁଅର ରୋଗ ହେବା ସକାଶେ ଆମ ପରିବାର ବି ସୁଦ୍ଧା ଚଳିବାରେ ବହୁତ ଦୁଃଖ କଷ୍ଟରେ ବିତୁଛି। ଏଣୁ ସହୃଦୟ ବ୍ୟକ୍ତି କି ସରକାର ଯଦି ଆମର ଦୁଃଖ ଶୁଣିକି କିଛି ଆମକୁ ସାହାଯ୍ୟ କରନ୍ତେ, ମୋ ପରିବାରର ହସ ଖୁସି ଫେରି ଆସନ୍ତା, ମୋ ପୁଅଟା ବି ଭଲ ହେଇଯାଆନ୍ତା। ମୋ ପୁଅର ତ ଏମିତି ଡାକ୍ତରଖାନାକୁ ଯାଇକି ରକ୍ତ ଏକ୍ଜାମିନ୍ କଲାବେଳକୁ ଜଣାପଡ଼ିଲା ଯେ ତା'ର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ସେଠୁ ଆମେ ନେଇକି ଦେଖାଇଲୁ, ଆଗେ ଏମ୍ସକୁ ଯାଇଥିଲୁ ଭୁବନେଶ୍ୱର, ଭୁବନେଶ୍ୱରରେ ଦେଖାଇଲାକୁ ସିଏ କହିଲେ ଶୀଘ୍ର କିଡ଼ନୀ ଡୋନେଟ୍ କର, ସେ ତ ବହୁତ ଦୁର୍ବଳ ହେଇଗଲାଣି, ଆଉ ଉଠି ବସି ପାରୁନି, ଚାଲିପାରୁନି। ଆମେ ତ ଯାହା ପଇସା ପତ୍ର ରଖିଥିଲୁ ସବୁ ସାରି ସାରିଲୁଣି, ଆଜି ଯାହା ବନ୍ଧୁବାନ୍ଧବ ସାହାଯ୍ୟ କରିଥିଲେ ସବୁ ସରିଲାଣି, ଏଣିକି ଆମ ପାଖରେ ଆଉ କିଛି ନାହିଁ। ଆମେ ତ ଜମିବାଡ଼ି ସୁଦ୍ଧା ନାହିଁ, ଆମେ କ'ଣ କରିମୁ ଏଇନା। କରୋନା ମହାମାରୀ ସମୟରେ ତାଲାବନ୍ଦ ଯୋଗୁଁ ଭିଡ଼ିଓ ସୁଟିଂ କରି ନ ପାରି ଦୀର୍ଘ ଦିନ ଧରି ଘରେ ବସି ରହିବା ପରେ ମାତ୍ର ଅଳ୍ପ କିଛି ମାସ ହେବ ପାଣିକୋଇଲି ଟୋଲ୍ଗେଟ୍ରେ ସ୍ୱଳ୍ପ ବେତନରେ ଚାକିରି କରିଥିଲେ ରାଜୀବ। କିନ୍ତୁ ନିୟତିର ନିର୍ଦ୍ଦେଶ ଥିଲା ଅନ୍ୟ କିଛି। ବୃଦ୍ଧ ପିତାମାତା, ପତ୍ନୀ ଓ ଦୁଇ ଛୋଟ ପୁଅଙ୍କୁ ଧରି ସ୍ୱଳ୍ପ ରୋଜଗାରରେ ପରିବାର ଚଳାଉଥିବା ବେଳେ ସପ୍ତାହ ତଳେ ମୁଣ୍ଡବିନ୍ଧା ସହିତ ପ୍ରବଳ ବାନ୍ତି ହେବାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଦେଖାଇବା ପରେ ଡାକ୍ତର ତାଙ୍କର ଦୁଇଟିଯାକ କିଡ଼ନୀ ଶତକଡ଼ା 90% ନଷ୍ଟ ହୋଇଯାଇଥିବା କହିଛନ୍ତି। ତେବେ ତୁରନ୍ତ ତାଙ୍କର ଉନ୍ନତ ଚିକିତ୍ସା ଦରକାର ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏନେଇ କୁରେଇ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ, ଯଦି କୌଣସି ଅଭିଯୋଗ ଆସେ ତେବେ ସରକାରୀ ନିୟମ ଅନୁଯାୟୀ ସହଯୋଗ କରିବେ। ଛୋଟ ଷ୍ଟୁଡ଼ିଓ କରି ଯଦି ପ୍ରତିପୋଷଣ କରୁଥିଲେ ପରିବାର, ଏଇ 15 ଦିନ ହେବ ତାଙ୍କର କିଡ଼ନୀ ରୋଗ ଜଣାପଡ଼ିଲା ପରେ ସେ ନିହାତି ଭାଙ୍ଗି ପଡ଼ିଛନ୍ତି। ଆଉ ସେ ସେଇ ଷ୍ଟୁଡ଼ିଓ ଯେଉଁ ପ୍ରତିପୋଷଣ କରୁଥିଲେ, କରୋନା ଟାଇମ୍ରେ ଷ୍ଟୁଡ଼ିଓ ବନ୍ଦ ରହିଲା, କୌଣସି ପ୍ରକାର ରୋଜଗାର ସୋର୍ସ ଆସିଲାନି, ତାଙ୍କ ଉପରେ 6 ପ୍ରାଣୀ କୁଟୁମ୍ବ ତାଙ୍କ ଘରର ନିର୍ଭର କରନ୍ତି। ଆମେ ତାଙ୍କ ଫଟୋଗ୍ରାଫର ଆସୋସିଏସନ୍ ଏବଂ କୌଣସି ସହୃଦୟ ବ୍ୟକ୍ତି, ସମାଜସେବୀ କିମ୍ବା ସରକାରଙ୍କୁ ଜଡ଼ ହସ୍ତରେ ନିବେଦନ କରୁଛୁ କି ତାକୁ ଯଥାସମ୍ଭବ ଆର୍ଥିକ ସହାୟତା ଯୋଗାଇଲେ ସେ ପୁନର୍ବାର ପୁଣି ତାଙ୍କର ସଂସ୍ଥା ଚଲାଇ ପାରନ୍ତେ ଏବଂ ତାଙ୍କ 6 ପ୍ରାଣୀ କୁଟୁମ୍ବ ସଂସାର ହସଖୁସିରେ ଚାଲନ୍ତା। ଦେଖନ୍ତୁ, ଏଭଳି କୌଣସି ଅଭିଯୋଗ ତ ଆମ ପାଖକୁ ଆସିନି, ଯଦି ବା ଆସେ ଆମ ବ୍ଲକ ସ୍ତରରୁ କୌଣସି ତ ନାହିଁ, ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଆମେ
ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ଏ ବିଷୟରେ ଜଣେଇବୁ। ସେ ବିଷୟରେ ତାଙ୍କର ଯାହା ସରକାରୀ ନିୟମ ଭିତରେ ସାହାଯ୍ୟ ଥିବ, ରେଡ଼କ୍ରସ୍ ହଉ କୌଣସି ସାହାଯ୍ୟ ଥିବ, ସେ ସାହାଯ୍ୟ କରିବେ। ସେ ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ଲେଖାଲେଖି କରିବୁ। ପଥରପଥ ରାଜୀବ ପୃଷ୍ଟି କଥା କହୁଛନ୍ତି, ସେ ଯଦି ଅଭିଯୋଗ ଆସିଛ କୌଣସି ଦରଖାସ୍ତ ଆସେ, ସେ ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବୁ। କୌଣସି ସାହାଯ୍ୟ କରିବା ପାଇଁ ଆମ ତରଫରୁ ଯାହା ସରକାରୀ ତରଫରୁ ହେଇପାରିବ ଆମେ ଚେଷ୍ଟା କରିବୁ। ଶଯ୍ୟାଶାୟୀ ଏବେ ଘରର ଏକମାତ୍ର ରୋଜଗାରିଆ ପୁଅ, ଯିଏ ପରିବାରର ବୋଝ ମୁଣ୍ଡେଇବା କଥା ଏବେ ପରିବାର ଉପରେ ତା'ର ବୋଝ। କିଡ଼ନୀ ରୋଗରେ ପୀଡ଼ିତ ରାଜୀବଙ୍କ ପାଇଁ ଏବେ ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଏକମାତ୍ର ଭରସା। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।